ବାସ୍ତବର ବାସୀଙ୍କୁ ଧନ୍ୟବାଦ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ ସହଯୋଗ କରି ସେମାନେ ଲକଡାଉନକୁ ସଫଳ କରିଛନ୍ତି। ଶୁଣ ଭାଇ ବହନ କାହିଁ ଲାଗି ତମେ ବୁଝି ହେଉଛ ବୁଝା ଜାଣି ଜାଣି କରି ଅଜନା ହେଉଛ ଅଜନା ହେଉଛ ତମର ମନ କେ ହେଲେ ଟିକେ ବୁଝାଓ ନା ହେଲେ ପାଏ ବସ ଯା ସତେ କରୋନା ମାରି ନେବା ମଜା ହୋ ନା ହେଲେ ପାଏ ବସ ଯା ପ୍ରଶାସନର କଥା ନାଇଁ ମାନି କରି ବାହାରି ଆଉଛ ଘରୁ ଇ ଛକେ ସେ ଛକେ ହୁଦା ହୁଦା ହୋଇ ରେ ହୁଦା ହୁଦା ହୋଇ ହଉଛ କାଏ ଯେ ଟୁରୁ ବୁରୁ ରେ ଟିକେ ରହେ ତ ଡରି ନହେଲେ କୁଟୁମ୍ବ ସିଆ ଯିବ ଶରୀରେ ଟିକେ ରହେ ତ ଡରି ଆମେ ପୋଲିସ ବାଲା ଅଛନ୍ତ ଭାଇ ଆମର ବି ତ ଛୁଆ ପିଲା ଆମେ ପୋଲିସ ବାଲା ଅଛନ୍ତ ଭାଇ ଆମର ବି ତ ଛୁଆ ପିଲା ଦିନ ରାହେ ତମର ସେବା ଥି ଲାଗିଛୁ ଦିନ ରାହେ ତମର ସେବା ଥି ଲାଗିଛୁ ନାଇଁ ମାନି କରି ଖରା ତରା ହୋ